ଯେମିତି ଆମେ ଆଜି କଥା ହଉଛନ୍ତି ଯେ ବିଭିନ୍ନ ସମୟରେ ଆମେ ଆପଣଙ୍କ ଭଳି ଅଭିଜ୍ଞ ଡାକ୍ତରଙ୍କୁ ଆଣିଥାନ୍ତି ଯେ ଯେଉଁ ସ୍ଥିତି ବର୍ତ୍ତମାନ ରାଜ୍ୟରେ ରହିଛି, ଯେଉଁମାନେ ବର୍ତ୍ତମାନ କରୋନାକୁ ନେଇ ପ୍ରଥମେ କରୋନା କଥା କୁହାଗଲା, ପ୍ରଥମ ଲହର ଆସିଲା, ଦ୍ୱିତୀୟ ଲହର ଆସିଲା, ତୃତୀୟ ଲହର କଥା ମଧ୍ୟ ସାମ୍ନାକୁ ଆସୁଛି, ଲୋକେ କେମିତି ସଚେତନ ହେବେ, ଆପଣଙ୍କ ପରାମର୍ଶ କ'ଣ ରହିବ? ମ୍ୟାଡ଼ାମ, ପ୍ରଥମେ ପ୍ରଥମ ଲହରରେ ଯେମିତି ଆମ ଦେଶ କିମ୍ବା ଆମ ରାଜ୍ୟ ଏତେ ପରିମାଣରେ ଆଫେକ୍ଟ ହେଇନଥିଲା, ଦ୍ୱିତୀୟ ଲହରରେ ଭାଇରସ ମ୍ୟୁଟେସନ ପରେ ମ୍ୟୁଟେସନ କଲା ପରେ ଆମ ଦେଶ ବହୁତ କ୍ଷତିଗ୍ରସ୍ତ ହେଲା, ସେଥିରେ ଆମ ରାଜ୍ୟ ମଧ୍ୟ ବାଦ ପଡ଼ିଲାନି। ତେଣୁ ବର୍ତ୍ତମାନ ସ୍ଥିତିରେ ଯେହେତୁ ଆମକୁ ଆମେ ସମସ୍ତେ ସମସ୍ତଙ୍କୁ ଆମେ ଭ୍ୟାକ୍ସିନେସନ କରାଇ ପାରିନାହୁଁ, ଭ୍ୟାକ୍ସିନେସନ କରିବା ପାଇଁ ଆହୁରି ଟାଇମ ଦରକାର। ତେଣୁ ସବୁଠୁ ଭଲ ଉପାୟ ହେଲା ସମସ୍ତଙ୍କୁ ମାସ୍କ ୟୁଜ୍ କରିବା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ବାରମ୍ବାର ହାତ ଧୋଇବା ବା ପରିଷ୍କାର ପରିଚ୍ଛନ୍ନ ରହିବା ବା ସାନିଟାଇଜର ୟୁଜ୍ କରିବା। ଏହା ସହିତ ଯେହେତୁ ଆମର ବର୍ତ୍ତମାନ ରାଜ୍ୟରେ ଲକଡାଉନ ଚାଲିଛି, ସମସ୍ତେ ଲକଡାଉନ ନିୟମ ମାନି ଘରେ ରହିବାଟା ସବୁଠୁ ୱାଇଜ୍ ହେବ। ଏବଂ ଆମେ ଯଦି ଘରେ ରହିବା, ଲକଡାଉନ ମାନିବା, ତାହେଲେ ଆମେ ଯେଉଁ ସଂକ୍ରମଣର ଚେନ୍କୁ ନିଶ୍ଚିତ ଭାବରେ ବ୍ରେକ୍ କରିପାରିବା।